এইଭଳି ଅବସ୍ଥା ଆମର ଏଇ ଘର ଦ୍ୱାର ଏମିତି ଅବସ୍ଥା ଆମର ସବୁ ଆସି 10-15 ବର୍ଷ ହେଲାଣି ଏମିତି ପଡ଼ି ରହିଛୁ। 2-3ଟା ସରପଞ୍ଚ ଗଲେନି ଆଉ ତ କିଛି ହେଲା ନାହିଁ, ରହିଛୁ। ଜଡ଼ି ବର୍ଷାରେ ବହୁତ ହଇରାଣ, ମାଗିକି ଖାଉଛୁ, କେତେବେଳେ ବି ଖଟେ ଖାଉଛୁ, କେତେବେଳେ ମାଗିକି ଖାଉଛୁ। ସରକାର ସହଯୋଗ ବି କିଛି ମିଳୁନାହିଁ। ଲୋକଙ୍କର ଦେଖୁଛି ସବୁ କିଛି କାମ ବି ଦୌଡ଼ିକା କାମ ବି ମିଳିଲା ନାହିଁ, ଏମିତି ହେଇକି ରହିନୁ। ବୟସ ବି ଆମର ହେଇଗଲାଣି 72-70 ପାଖାପାଖି ହେଇଗଲାଣି। ଆଗ ନାହିଁ ଆଉ ଛୁଆ ପିଲାଙ୍କୁ କେମିତି ବାଟ ବି ନମିଳି ତା ବି ବୁଦ୍ଧି ଦେଖା ହେଉନାହିଁ। ବର୍ଷା ଜଡ଼ିରେ ବି ରହି ହେଉନାହିଁ, ତା ବି ନାହିଁ। ଆମେ ବିପିଏଲ୍ ପାଇବୁ କି ଆଲୁଅ ଖଣ୍ଡେ ପାଇବୁ କି କେମିତି ଉପଯୁକ୍ତ ହେବୁ। ଆମେ ମୋର ବଡ଼ ପୁଅ ମୋର ଏମିତି ପଡ଼ିଗଲା, ତା ପିଛାରେ ମୁଁ ମାଲିକ ଡ୍ରାଇଭର ମାଲିକ ଦେଲା ଆମେ ବି ଜାଗା ବାଡ଼ି କିଛି ନଥିବାକୁ ରହିବା ଜାଗାଟାକୁ ବି ଧ୍ୟାନ ଦେଇକି କିଛି ଟଙ୍କା ଖର୍ଚ୍ଚ କରି ଭଲ କରିବି ବି ଜୀବନ ବିକଳ ଯେ ପାରିଲିନି, ତା ବି ସୁଦ୍ଧା ପାରିଲିନି। ଏ ବିଛଣାରେ ପଡ଼ିଛି ଆଉ 10 ବର୍ଷ ହେଲାଣି, ଆଉ କେହି ବି ଆସିକି ଦେଖିବି ଆସୁନାହାନ୍ତି କି କିଛି ଖବର ବି ନେଉନାହାନ୍ତି। ଆଉ ମୁଁ ବି ବନ୍ଧୁ ସାହାଯ୍ୟ ବି ପାଉନାହିଁ, ବଡ଼ ହଇରାଣ। ଏମିତି ବି କେହି ଆସୁନାହାନ୍ତି। ଆମର ଏକା ଟିକେ ବଡ଼ ପୁଅ ପଡ଼ିଗଲା କତରୁ, ଆଉ ସାନ ପୁଅଟା ତ କ୍ୟାମ୍ପା, ସିଏ ବି ପାରେ ନାହିଁ। ଆଉ ମୁଁ ଏକୁଟିଆ ବୁଢ଼ାବୁଢ଼ୀ ଚଳିକି ପୁଅକୁ ଧରିକି ରହିଛୁ। ଏମିତି ଅବସ୍ଥାର ଜାଗା ବାଡ଼ି ବି ସେମିତି ବିକ୍ରି ଥିଲା, ବାପା ଦେଇଥିଲେ ବିକ୍ରି ଟଙ୍କା ଗୋଟେ ଖର୍ଚ୍ଚ କଲି, ଭଲ ହେଇପାରିଲେନି ପୁଅ। ଯଦି ସରକାର କିଛି ସାହାଯ୍ୟ ଦେବେ ତାଙ୍କ ଆଶ୍ରାରେ ମୁଁ ରହିଲି ଆଉ।